ଆପଣମାନେ କ'ଣ ପାଇଁ ଅଛନ୍ତି ପ୍ରଥମେ କହିଦିଅନ୍ତୁ ନା, ତାପରେ ତ କହିବା। ମୁଁ ତ ଲୋକସଭାରେ ଅଛି। ସାର୍, ବହୁତ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟସଭାରେ କାହାକୁ ଯିବ, ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ପଠେଇବ, ଏ ମାନସ ମନ୍ଥନ ଭିତରେ 5 ତାରିଖ ବିଧିବଦ୍ଧ ନାମାଙ୍କନ ବିଜ୍ଞପ୍ତି ଭରିବାର- ପ୍ରକାଶ ପାଇସାରିଛି ଏବଂ 5 ତାରିଖ ଶେଷ ତାରିଖ ମଧ୍ୟ ରହିଛି। ନାଇଁ, ଉଚିତ ଯାହାକୁ ମନେ କରିବେ ରାଜ୍ୟସଭା ପାଇଁ ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା କରିକି ଯେ ରାଜ୍ୟସଭା ଯିବା ପାଇଁ ଉଚିତ ହେବେ, ଦଳ ତରଫରୁ ସେମିତି ହିଁ ବ୍ୟକ୍ତିତ୍ୱଙ୍କୁ ପଠାଯିବ। ସାର୍, ଯେହେତୁ ଆଶାୟୀଙ୍କ ସଂଖ୍ୟା ଟିକେ ଅଧିକ ଅଛି, କେଉଁଭଳି ନେତୃତ୍ୱଙ୍କୁ ସାଧାରଣତଃ ରାଜ୍ୟସଭାରେ ଦେଖିବାକୁ ମିଳିବ ବୋଲି ଓଡ଼ିଶାବାସୀଙ୍କୁ? ନାଇଁ, ଆଶାୟୀଙ୍କ ଅଧିକ ବି କମ୍ ତ ଆମେ କହିବା ନାହିଁ। ଏଥିରେ ରାଜ୍ୟସଭା ପାଇଁ କିଛି ଆଶା କରିବା ସେମିତି କିଛି ନଥାଏ। ରାଜ୍ୟସଭା ଯେହେତୁ ମୋଟାମୋଟି କହିବା ଯଦି ନୋମିନେଟେଡ୍ ପୋଷ୍ଟ, ଇନଡାଇରେକ୍ଟଲି ନିର୍ବାଚନ ହୁଏ, ବିଧାୟକମାନେ ନିର୍ବାଚିତ କରିକି ପଠାନ୍ତି, ତେଣୁକରି ଆଶାୟୀ ହେବା ସ୍ୱାଭାବିକ। କିନ୍ତୁ ୟାର ଯେମିତି ଲୋକସଭାରେ ସାଧାରଣ ନିର୍ବାଚନ ହୁଏ, ସେପରି ପ୍ରକ୍ରିୟା ନଥାଏ। ତେଣୁକରି ସେମିତି କିଛି ଅସୁବିଧା ନାହିଁ। ଯେଉଁମାନେ ଟିକେଟ୍ ପାଇନଥିଲେ ବା ଯେଉଁମାନେ ପରିଚିତ ହେଇଥିଲେ, ତାଙ୍କୁ ପ୍ରାୟୋରିଟି ଦିଆଯିବ? ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆଜି ହେଇକି 15 କୋଟିରୁ ଅଧିକା ସଦସ୍ୟ ହେଇଗଲେଣି ପୁରା ଭାରତବର୍ଷରେ। ପ୍ରତି କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ୍ ଦେବା, ଏପରିକି ଆପଣ ଯଦି କହିବେ ଜିଲ୍ଲା ପରିଷଦ, ଯେଉଁଟା ଆମେ ଇଲେକ୍ସନ୍ ସିମ୍ବଲରେ ଲଢ଼ୁ, ଜିଲ୍ଲା ପରିଷଦ ଟିକେଟ୍ ଦେବା ବି ସମ୍ଭବ ନୁହେଁ। ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଟିକେଟ୍ ପାଇବା ଲୋଭରେ କି ସେଇ ଆଶା ନେଇକି ରାଜନୀତି କରୁନାହାନ୍ତି, ସମାଜସେବା କରୁନାହାନ୍ତି। ତେଣୁକରି ସମସ୍ତେ ନିରନ୍ତର ଲାଗିଛନ୍ତି ଦଳର ଅଭିବୃଦ୍ଧି ପାଇଁ, ଦେଶର ବିକାଶ ପାଇଁ। ଯାହାକୁ ଯେଉଁ ଯେମିତି ଉଚିତ ମନେ କରିବେ, ସମସ୍ତଙ୍କ ସହମତିରେ ହିଁ ନିଆଯିବ। କେଉଁ ଦିଗକୁ ଗୁରୁତ୍ୱ ଦିଆଯିବାର, ଯେଉଁ ପ୍ରାର୍ଥୀ ଚୟନ ସାର୍, ଅଭିଜ୍ଞତା, ବରିଷ୍ଠତା? କ'ଣ ଗୋଟେ ଗୁରୁତ୍ୱ ଦିଆଯିବ? ଶୁଣନ୍ତୁ, ସେମିତି କିଛି କୌଣସି ବିଷୟରେ ରାଜନୀତିରେ ଗୋଟେ ଫିକ୍ସଡ କ୍ରାଇଟେରିଆ ନାହିଁ ଯେ ABCD ଚାରିଟା ଯେ ଫୁଲଫିଲ୍ କରୁଛି ସେ ଯେ, ସେମିତି କିଛି ନାହିଁ। ବହୁତ ଗୁଡ଼ିଏ ସମୀକରଣକୁ ଦେଖାଯାଏ ଏବଂ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମର ଶୀର୍ଷ ନେତା ଯାହା ବି ନିଷ୍ପତ୍ତି ନେବେ, ଉଚିତ ନିଷ୍ପତ୍ତି ନେବେ। ସାର୍, ଦୁଇଟି ଆସନ ସଂଖ୍ୟା ଗଣିତ ହିସାବରେ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି ଏବଂ ଯେହେତୁ ଯେମିତି ଆମେ କହୁଥିଲୁ, ଚତୁର୍ଥ ଆସନକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ରହୁଛି ଯେ କିଏ ପ୍ରକୃତରେ ହାତେଇବେ। ନାଇଁ, ଦେଖନ୍ତୁ, ଆପଣ ବିଗତ ଦିନ ପଚାରିଥିଲେ, ମୁଁ କହିଥିଲି ଏବଂ ଆପଣ ଆମର ଅନ୍ୟାନ୍ୟ ଶୀର୍ଷ ନେତୃତ୍ୱ ମଧ୍ୟ କହିଛନ୍ତି, ତୃତୀୟ ସିଟ୍ ମଧ୍ୟ ଆମକୁ ମିଳୁଛି। ଆମକୁ ସହଯୋଗ କରିବେ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ, ଆମେ ତାଙ୍କୁ ଅନୁରୋଧ କରିବା। ନମସ୍କାର। ଛାଡ଼ିଦିଅ ଏଇ।